ଏଇ ଯେ ଆମର ବହୁତ ଦିନ ହେଲା ଆମେ ଏଠି ନଦୀ କୂଳରେ ଆମର ଘର, ଆମ ଚଳାପଚଳ ନଦୀରେ ସବୁ, କିନ୍ତୁ ଏବେ 4 ମାସ ହେଲା କୁମ୍ଭୀର ଚାରି ପାଞ୍ଚଟି କୁମ୍ଭୀର ଆସିଛନ୍ତି ଏଠି। ବହୁତ ଭୟ ଲାଗୁଛି, ନଈକି ଆଉ ଆସିବା ପାଇଁ ଡର ଲାଗୁଛି। ଲୋକ ଆଉ ଗାଧୁଆ ପାଧୁଆ କରୁନାହାନ୍ତି, କିମ୍ବା ପାଣି ଫାଣି କିମ୍ବା କଂସାକୁରି ମଜାମଜି ଯେଉଁ କରନ୍ତି କରୁନାହାନ୍ତି, ସେମାନେ ବହୁତ ଭୟ ହେଉଛି। 15 ଦିନ ତଳେ ମୋ ସ୍ତ୍ରୀ ଆସିଥିଲା ନଈକି ଗାଧେଇବା ପାଇଁ, ଗାଧେଇଲା ବେଳେ ଦେଖିଲା କୁମ୍ଭୀରଟା ଉଠୁଛି, ଦୌଡ଼ିକି ଯିବା ବେଳେ ଗୋଡ଼େ ଆସିଲା, ସେ ଆସିଲା ଭିତରେ ତା ପଡ଼ିକିନି ତା ଗୋଡ଼ ହାତ ଛିଣ୍ଡିଗଲା, କୁମ୍ଭୀର ବି ପଳେଇଲା କିନ୍ତୁ ଗୋଡ଼ ହାତ ତା'ର ଛିଣ୍ଡିଗଲା। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆସିକିନି ଯଦି କୁମ୍ଭୀର ଗୁଡ଼ାକୁ ନେଇଯାଆନ୍ତେ ତାହେଲେ ଆମେ ଟିକେ ନିରାପଦରେ ରୁହନ୍ତୁ। ଆଉ ବାସନ୍ତି କୁମ୍ଭୀର ନାଇକି ଆମର ଛୁଆ ପିଲା ଆଉ ଯାଇପାରୁନୁ, 4 ମାସ 6 ମାସ ହେଲାଣି, ଆଉ ଡରରେ ଆମର ନଈରେ ସଫା ସଫି କି ବାସନ କୁସନ ଗାଧୁଆ ପାଧୁଆ ପୂଜା ପର୍ବ ଆମର ସବୁ ନଈରେ, ଆଉ ଏବେ ଯାଇପାରୁନୁ, 4 ମାସ 5 ମାସ ହେଲାଣି, 4ଟା 5ଟା ଅଛନ୍ତି। ଘରେ ଗୋଟେ ସ୍ତ୍ରୀ ଲୋକକୁ ତାକୁ ଝାମ୍ପିଥିଲା, ସେ ଖଣ୍ଡିଆ ଖାପରା ହେଇକି ଉଠିକି ଆଇଲା କେମିତି ତା ଭାଗ୍ୟ ଜରୁର। ସରକାରଙ୍କୁ ଅନୁରୋଧ ଧରିକି ନୁହନ୍ତୁ। ଆଉ ଅଭିଯୋଗ ଯେ ଆମେ ତ ନଈରେ ଆମର ଚଳାଚଳ ସବୁକିଛି, ନଈରେ ତ ଏପର୍ଯ୍ୟନ୍ତ ନଈ ଛାଡ଼ୁନାହାନ୍ତି, ଇଏ କିମିର ବଂଶ ତ ପୁରା ଜାଣି ଚାଷ ହେଇଗଲେଣି, ନଈ 4-5ଟା ଖଣ୍ଡେ ଏଠି ଉତ୍ପାଦ କରୁଛନ୍ତି, ଆଉ ନଈକି ଛାଡ଼ିଦେଉନି, ଗାଧୁଆ ପାଧୁଆ ସବୁ ତ ଆମର ସେ ନଈରେ ପୁରା ସବୁ। ଯେତେବେଳେ ଦେଖିବ ରାତି 10ଟା ପରେ ତା'ର ନଈ ଛନ୍ଦାରେ ଶୋଇଲା, ଆଉ ଯିଏ ଆସିଲା ବାସ୍ ନଈରେ ଗୋଡ଼େଇବ ବାସ୍ କିମିରକୁ, ବାସ୍ କିମିର ତା'ର ଗୋଡ଼େଇଲା ଭିତରେ ସେ ଖଣ୍ଡିଆ ଖାବର ହେଇକି ଯିବେ। ତଳେ ଆମ ଭାଇକୁ ଗୋଡ଼େଇଲା ଭିତରେ ସେ ତାଙ୍କର ପଡ଼ିକିନି ତାଙ୍କ ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଗଲା। ତାପରେ ସରକାରକୁ ଅନୁରୋଧ କରୁଛେ ଆସି କିମିର ଧରି ନେଇଗଲେ ଆମେ ଟିକେ ଭଲ ଶାନ୍ତିରେ ରହିମୁ, ଯଦି କାହାର କିଛି ଅସୁବିଧା ହେଇ ସରକାର କ'ଣ ସେ ପୂରଣ କରିବେ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।